नमस्कार अर्गस अपडेट को स्वागत कर मुंडलीमा प्रथम नजर पकेबा हेडलाइंस उपरे दुर्गा पूजा मूर्ति विवाद को नहीं डीएमटी बयान कहले उच्चता बढ़िले स्थापन और स्थानांतर दरकार हे अधिक लोक सेपटे निष्पत्ति बदल आमरण अनशन कर 40 सामाजिक संगठन राज्य सरकार को अवहेला दुष्मंत मृत्यु कैपिटाल कटक ने लोक ही एथपाई दायी पाखे घर हस्पिटाल कहीं गलानी प्रश्न उठाला बीजेपी विजु स्वास्थ्य कल्याण योजन बंटा जा कार्ड एवं पलटे पुसिंगा चांदीपुर डीआरडीओ तथ्य लिक घटना आज 4 अभियुक्तों कोर्ट चलाण समस्त अभियुक्त केन्द्र ठिका कर्मचारी देशर आभ्यंतरण सुरक्षा तथ्य विदेशी एजेंट को प्रदान कर वर्षा पर 7 नदी में बढ़ुची जलस्तर विपद संकेत उपरे ब्राह्मणी और जलका जाजपुर माटियापड़े 2 घाई आणला विपद हीराकुद खुल 6 गेट एवं ब्रह्मपुर बड़ मेडिकल बड़गुमर एमकेसएजी में अंधारी चिकित्सा महमबती लगे रोगी देखले डाक्तर विद्युत विभ्राट जो कैंसर वार्ड आउटडोर अव्यवस्था कोविड नियम न मानिले पर्वपर्वाणी में संक्रमण बढ़िबार संभावना मूर्ति उच्चता बढ़िले स्थापन और स्थानांतरण में अधिक लोक नियोजित हेबे जदि एहिपरि आमे कोविड नियम न पालन करिबा तेबे तृतीय लहर आमंत्रण देला भळि हेबो पार्वण में बजारे भिड़ हेबो दुकान बंद करिबा पई आमे चाहूनु आमे अपील करछु लोक माने कोविड नियम पालन करंतु नचे केरल रे ओनम परे जो स्थिति हेला सेपरि आम राज्य रे भी हेबो बोली कहछन्ती डीएमटी सीबीके महंती मूर्तिर उच्चता सहित सीधा सड़क कौन संक्रमण ना मूर्तिटा इनफेक्शन करनी जेड़े बड़ा मूर्ति हम से जगजगमर है लोक मैंने आकर्षित हे आप रास्ते कटे देखते गोटे फुटे कि 2 फुट्र मूर्ति विभिन्न जगह पूजा होते लोक से देखुन कितु गोटे बड़ मेढ़ होते भिड़ हो तेणु गोटे मनुष्य मानसिकता जिते जाकजगमर हम ताक जा देखिए कटक रे दुर्गा मूर्ति उच्चता और आबद्ध मामला कटकिया सपक्ष में बाहर 40 सामाजिक संगठन राज्य सरकार निष्पत्ति बदल आमरण अनशन देखते संगठन सरकार निष्पत्ति न बदल जाए अनशन जारी रखा चेतावनी गतकाली मूर्तिर उच्चता और कोरोना को नहीं वितरणा जुक्ति बाढ़ी स्वास्थ्य निर्देशक से कहते बड़ मूर्ति हेले लोकों भिड़ बढ़ संभावना रही जहाँ को नहीं उठी प्रश्न जदि आबद्ध रहा पूजा तेल मूर्ति उच्चता बढ़वे असुविधा क्यों रही प्रश्न करी डीआरडीओर 4 ठिका कर्मचारी गिरफ घटना हनी ट्राप्रे पड़ शत्रु को देउथिले गुप्त तथ्य केवल टंका पाई नुहे हनी ट्राप्रे पड़ देशर प्रतिरक्षा संपर्कित गुप्त तथ्य जोगाई देउथिले गिरफदारी परे एभली किसी सांघातिक तथ्य सामना को आसुची 4 ठिका कर्मचारी जने पाकिस्तानी महिला सहित जोगाजोग रहिथिले हनी ट्राप्रे पड़ शत्रुपक्ष सहित हाथ मिलाइथिबा कहाजाउची महिला प्रेम में पड़ गुप्त तथ्य देउथिले एपरिक महिला अकाउंट रु सेमानक निकट को टंका आसुथिबा प्रमाण रहिथिबा मध्ये कहाजाउची बालेश्वर चांदीपुर स्थित इंटीग्रेटेड ट्विस्ट ट्रेंच आईटीआर 3 नंबर लंच पैड रे काम करथिबा 4 जन को गिरफ करथला गिरफ अभियुक्त माने विदेशी संस्था एवं पाकिस्तानी एजेंट को सहित फोन कॉल माध्यम रे लिंक रे रही तथ्य प्रकट करथिबा आशंका करा जाउची अभियुक्त माने ले झांपरा अंचल रो बसंत बेहरा जे की एसी ऑपरेटर भाबे कार्य करथिले सेपरी बुआणा अंचल रो हेमंत मिस्त्री डीजी ऑपरेटर भाबे कार्य करथिला तापस नायक नामक अभियुक्त रो घर पलसिया अंचल रे होइथिबा बले से आईटीआर गेट रे काम करथिले एवं श्रीकोणा अंचल रो शेख मुसाफिर मध्य एसी ऑपरेटर भाबे काम करथिला राज्यर 47 ब्लक में 100 मिलीमिटर 200 मिलीमिटर वर्षा हो ब्राह्मणी नदी जेनापुठार विपद संकेत 23 मीटर थी जलस्तर ह्रास पाँच बैतरणी आखुआपदाठे विपद संकेत 17.83 मीटर रही बेले सेठे जलस्तर 18.32 मीटर स्थिर रही बुढ़ापलंग नदी एनएस विपद संकेत 8.13 मीटर रही बेले जलस्तर ह्रास सुवर्णरेखा नदी राजघाट जलस्तर वृद्धि पाई मथानी ठारे जलका नदी जलस्तर वृद्धि पावर लगी राज्य होता प्रबल वृष्टिपात जो जलभंडारगुड़िकर जलस्तर सामान्य उन्नति होराकुद्र उपरमुंड में वृष्टिपात जो जलभंडार को सका
सकाळ सुद्धा 258,081 क्यूसेक जल प्रवेश करछि। तेबे 21 जिले में बृष्टिपात परिलक्षित होइछि। ए बृष्टिपात जो 126 ब्लॉक रो 4,134 ग्राम और 29 पौर परिषद प्रभावित होइछि। प्राय 2,48,000 लोक प्रभावित होइछन्ति। प्राथमिक आकलन अनुजाई 3,839 बासगृह क्षतिग्रस्त होइछि। प्राय 1,22,458 हेक्टर चाष जमी जलमग्न होइछि। जारका जलसेचन डिविजन रो ब्राह्मणी नदी में 3 घाई होइछि। खोर्धा जलसेचन डिविजन रो टांगी ब्लॉक रो करिपडा ठारे कुसुमिधार नदीर दक्षिण पार्श्वरे 30 मीटर घाई होइछि। सेपरि केन्द्रापड़ा जिल्लारे दुइजण व्यक्ति कांथ पड़ी, खोर्धारे जणे पाणीरे बुड़ी, गंजामे जणे 3 वर्षर शिशु उपरे कांथ पड़ी मृत्युवरण होइथिबा सूचना देइछन्ति एसआरसी। ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀ ହୀରାକୁଦ, ବନ୍ୟା ନିୟନ୍ତ୍ରଣର ଯେଉଁ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ସମସ୍ତେ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଯେ ଜଳସ୍ତରକୁ ସେଇ 628 ପାଖାପାଖି ରଖାଯିବ, ଅଧିକ ବଢ଼େଇବା ନାହିଁ। ତେଣୁ ତାକୁ ଆବଶ୍ୟକ ପଡ଼ିଲେ ସେହି ଅନୁସାରେ ଅଧିକ ଗେଟ୍ ମଧ୍ୟ ଖୋଲାଯିବ। ବର୍ତ୍ତମାନ ମଣ୍ଡଳୀରେ 6,40,000 ଘନଫୁଟ ପାଣି ପ୍ରବାହିତ ହେଉଛି ସେକେଣ୍ଡ ପ୍ରତି, ଏବଂ ଖଇରମାଳରେ ବର୍ତ୍ତମାନ 4,70,000 କ୍ୟୁସେକ୍ ଫ୍ଲଡ୍ ଫ୍ଲୋ ଅଛି। ତେଲ ନଦୀରେ ଜଳସ୍ତର କମିବାରେ ଲାଗିଛି। ତେଣୁ ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ଅଧିକ ଗେଟ୍ ଖୋଲିଲେ ବି ମୁଣ୍ଡୁଳିଠାରେ ଜଳସ୍ତରକୁ, ଜଳ ପ୍ରବାହକୁ 7,00,000 କ୍ୟୁସେକ୍ ଭିତରେ ରଖାଯାଇପାରିବ ବା 7,00,000 କ୍ୟୁସେକ୍ରୁ ସାମାନ୍ୟ ଅଧିକ ହୋଇପାରେ। ତେଣୁ ସେହି ଧରଣର ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ର ପାସ୍ କରାଇବା ପାଇଁ ଜଳ ସମ୍ପଦ ବିଭାଗ ସମସ୍ତ ପ୍ରକାରର ପ୍ରଚେଷ୍ଟା ଜାରି ରଖିଛି। ଆଶା କରୁଛୁ ଏହାଦ୍ୱାରା ତଳିଆ ଅଞ୍ଚଳରେ ଅତି ଭୀଷଣ ପରିସ୍ଥିତି ସେମିତି କିଛି ସୃଷ୍ଟି ହେବ ନାହିଁ। ହୀରାକୁଦ ଡ୍ୟାମ୍ର ଆଉ 6 ଗେଟ୍ ଖୋଲିବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଉ 6 ଗେଟ୍ ଖୋଲାଯିବ, ଏ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ। ଏହା ପୂର୍ବରୁ ହୀରାକୁଦ ଡ୍ୟାମ୍ର 12 ଗେଟ୍ ଖୋଲାଯାଇଥିଲା। ପୂର୍ବରୁ ହୀରାକୁଦରେ 6 ଗେଟ୍ ଖୋଲାଯାଇଥିଲା ଓ ଆଜି ଦିନ 10:00 ହୀରାକୁଦର ଆଉ 6 ଗେଟ୍ ଖୋଲାଯାଇଛି। ଡ୍ୟାମ୍ର ଜଳପତନ ନିୟନ୍ତ୍ରଣ କରିବା ପାଇଁ 6 ଗେଟ୍ ଖୋଲାଯାଇଛି। ଗତକାଲି ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଡ୍ୟାମ୍ର ଜଳପତନ ବୃଦ୍ଧି ପାଇଥିଲା। ଏହାପରଠାରୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି। ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଛି। ଆଜି ସକାଳ 9:00 ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 628.10 ଫୁଟ ରହିଥିବା ସୂଚନା ମିଳିଛି। ନଦୀରେ ନାହିଁ ବନ୍ୟା ଆଶଙ୍କା। ଗତ 24 ଘଣ୍ଟାରେ ରାଜ୍ୟରେ ବର୍ଷା ହୋଇନି, ତେଣୁ ନଦୀଗୁଡ଼ିକରେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ୍ ସାମଲ। ବୈତରଣୀ, ଆଖୁଆପଦା, ଜେନାପୁର, ଇନ୍ଦୁପୁର, ମଥାନୀରେ ଜଳସ୍ତର କମୁଛି। ବ୍ରାହ୍ମଣୀ, ଆଖୁଆପଦାରେ ବି ଜଳସ୍ତର କମୁଛି। ଜଳକାରେ ବିପଦ ସଙ୍କେତ ଉପରେ ଥିଲେ ବି ବିପଦ ନାହିଁ, କାରଣ ଉପରମୁଣ୍ଡରେ ବର୍ଷା ନାହିଁ। ତେବେ ତଳିଆ ଅଞ୍ଚଳ ଜଳମଗ୍ନ ରହିଛି। ସଠିକ୍ ଭାବେ ଜଳ ନିଷ୍କାସନ ହେଉନଥିବାରୁ ଜଳବନ୍ଦୀ ସମସ୍ୟା ଉପୁଜିଛି। ହୀରାକୁଦରେ ଗତକାଲି 6 ଗେଟ୍ ଖୋଲାଥିଲା, ଆଜି 6 ଖୋଲିଛି। ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ଖୋଲାଯାଇଛି। ଆବଶ୍ୟକ ସ୍ଥଳେ ପର୍ଯ୍ୟାୟକ୍ରମେ ଅଧିକ ଗେଟ୍ ଖୋଲାଯିବ। ବର୍ତ୍ତମାନ ହୀରାକୁଦରେ 628.3 ଫୁଟ ଜଳସ୍ତର ରହିଛି। ହୀରାକୁଦରୁ 298 କ୍ୟୁସେକ୍ ହଜାର ଜଳ ପ୍ରବେଶ କରୁଛି। 12 ଗେଟ୍ ଖୋଲାଯିବା ପରେ 230,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତକାଲି ରାତିରେ ମୁଣ୍ଡଳୀରେ 5,54,000 କ୍ୟୁସେକ୍ ଜଳ ଅତିକ୍ରମ କରିଛି। ବର୍ତ୍ତମାନ 6,40,000 ଜଳ ଅତିକ୍ରମ କରିଛି। 6,40,000 କ୍ୟୁସେକ୍ ଜଳ ଅତିକ୍ରମ କରିଛି। 12 ଗେଟ୍ ଖୋଲାଯିବା ପରେ ଏବେ ଯେଉଁ ପାଣି ଆସୁଛି ମୁଣ୍ଡଳୀରେ ପହଞ୍ଚିବା ପରେ ମୁଣ୍ଡଳୀରେ 7,00,000 କ୍ୟୁସେକ୍ ଭିତରେ ରହିବ ବୋଲି ଯାହା ସୂଚନା ରହିଛି। କୌଣସି ସ୍ଥାନରେ ବନ୍ୟା ଆଶଙ୍କା ନାହିଁ, ତେବେ ଯାଜପୁରରେ ଗୋଟିଏ ଘାଇ ସୃଷ୍ଟି ହୋଇଥିବାର ସୂଚନା ମିଳିଛି। ଯେଉଁ ଜାଗାରେ ସବୁ ଆମେ ଦେଖୁଥିଲେ ଯେ ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଙ୍କେତକୁ ଯାଇଛି, ବିପଦ ସଙ୍କେତ ଉପରକୁ ଚାଲିଥିଲା, ଆସ୍ତେ ଆସ୍ତେ ସେସବୁ ସ୍ଥିର ହୋଇଗଲାଣି ଏବଂ କମିବାକୁ ଲାଗିଲାଣି। ବ୍ରାହ୍ମଣୀରେ ଜଳସ୍ତର କମି ଚାଲିଛି, ଆଖୁଆପଦାରେ ଜଳସ୍ତର ବି କମି ଚାଲିଛି, ସ୍ଥିର ରହିକି କମ୍ ଆଡ଼କୁ ଯାଉଛି, ଡାଉନ୍ ଟ୍ରେଣ୍ଡ ଅଛି। ଆଉ ତାପରେ ଜଳକା ତ ଟିକେ ତଳ ଏରିଆ ସେଠି ରହୁଛି ବିପଦ ସଙ୍କେତରେ, କିନ୍ତୁ କୌଣସି ପ୍ରକାର ଅସୁବିଧା କେଉଁଠି କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ଯଦିଓ ଚାରିଆଡ଼େ ପାଣି ଭର୍ତ୍ତି ହୋଇଅଛି, ଡ୍ରେନ୍ ମାନଙ୍କରେ ଫୁଲ୍ ଚାଲିଛି, କିନ୍ତୁ ପାଣି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବନ୍ୟା ହୋଇନାହିଁ। ଯାହା କିଛି ହେଇଛି ତଳ ଏରିଆରେ ଯେଉଁ ହେଇଛି, ତଳ ଅଞ୍ଚଳମାନଙ୍କରେ ଯେଉଁ ଜଳାର୍ଣ୍ଣବ ହୋଇଛି ବା ଜଳ ଯାଇଛି,
ଏସବୁ କେବଳ ଜଳ ନିଷ୍କାସନର ଯେଉଁ ନଦୀକୁ ଯିବା ପାଇଁ ଯାଇପାରିନାହିଁ ସେଥିପାଇଁ କିଛି କିଛି ପାଣି ଅଛି ତଳ ଏରିଆରେ। ନହେଲେ ବନ୍ୟାର ବର୍ତ୍ତମାନ ସୁଦ୍ଧା କେଉଁଠି ସେମିତି ବନ୍ୟା ହୋଇନାହିଁ, ବନ୍ଧ ଭାଙ୍ଗି ବା ଯେମିତି ବନ୍ୟା ହୁଏ ନଦୀବନ୍ଧ ଅତିକ୍ରମ କରି ସେହି ପ୍ରକାର ବନ୍ୟା କେଉଁଠି ହୋଇନାହିଁ। ସେପଟେ କିନ୍ତୁ ରାଜ୍ୟରେ ପଡ଼ୁଛି ବିଭିନ୍ନ ନଦୀର ଜଳସ୍ତର, ସତର୍କ ସଙ୍କେତ ଉପରେ ପ୍ରବାହିତ ହେଉଛି ବ୍ରାହ୍ମଣୀ ବୈତରଣୀ। ବର୍ତ୍ତମାନ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳକାୟ ଓ ବ୍ରାହ୍ମଣୀ। ବ୍ରାହ୍ମଣୀ ବୈତରଣୀ, ଦେବୀ, କୁଶଭଦ୍ରା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ଜଳକା ମହାନଦୀର ନଦୀର ଜଳସ୍ତର ବୃଦ୍ଧି ପାଉଛି। ନରାଜଠାରେ ମହାନଦୀ ଧୀରେ ଧୀରେ ବଢ଼ୁଛି ଜଳସ୍ତର, ଯାହା ଉପରେ ସତର୍କ ନଜର ରଖିଛନ୍ତି ରାଜ୍ୟ ସରକାର। ସେପଟେ ହୀରାକୁଦ ଉପରମୁଣ୍ଡରେ ବର୍ଷା ବଢ଼ାଉଛି ଚିନ୍ତା। ଚାରିଦିନ ଧରି ଲଗାଣ ବର୍ଷା ଯୋଗୁଁ ଘର ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଧାଙ୍ଗୁଡ଼ିଶୂଳ ଗ୍ରାମ ପଞ୍ଚାୟତ ଅସନଶୋଳ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ରାମ ସିଂ। ନିଜ ଚାଳ ଘରେ ଗତକାଲି ରାତିରେ ଶୋଇଥିବା ବେଳେ ରାତି ପ୍ରାୟ 12:39 ସମୟରେ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିଯାଇ ତାଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ହିମାଦ୍ରୀ ରହିଛନ୍ତି। ହିମାଦ୍ରୀ, ଅପଡେଟ୍ କ'ଣ, କିଭଳି ଭାବରେ ଏ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଲା, କାରଣ ଯାହା ସୂଚନା ରହିଛି ଯେଉଁ ଲଗାଣ ବର୍ଷା ହୋଇଛି, କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ହୋଇଛି, ତ ପୁରା ଘଟଣାକ୍ରମ କେମିତି ରହିଥିଲା? ଯେଉଁ ବ୍ରାହ୍ମଣୀ ନଦୀର ପାଣି ବଢ଼ୁଥିବା ସମୟରେ ବର୍ତ୍ତମାନ ପାଇଁ ଆମେ ଅଛୁ ପଟ୍ଟାମୁଣ୍ଡେଇର 9 ୱାର୍ଡ ଯେଉଁ ମ୍ୟୁନିସିପାଲିଟି କୁହାଯାଏ। ଦେଖନ୍ତୁ କିଭଳି ଭାବରେ ମୁଁ ସହଯୋଗ କହିବି, ସେ ଆପଣ ଦେଖାଇବେ କିଭଳି ଭାବରେ ସେଠି ପାଣି ରାସ୍ତା ବୁଡ଼ିଗଲାଣି ଏବଂ ଲୋକମାନେ ଭୟ ଆତଙ୍କ ଭିତରେ ଅଛନ୍ତି। ଏବଂ କିଛି କିଛି ନା କିଛି ବିଗତ ବର୍ଷରେ, ଗତ ବର୍ଷ ଯେଉଁଭଳିଆ ଭାବରେ ସେମାନେ ବନ୍ୟାରେ ଅସୁବିଧା ସମ୍ମୁଖୀନ ହେଇଥିଲେ, ଆଜି ସେଭଳିଆ ସେ ଲୋକମାନେ ଆମ ପାଖରେ ଅଛନ୍ତି। ଆସନ୍ତା ଦିନ ପଚାରିବା କ'ଣ କହୁଛନ୍ତି ସେମାନେ, କ'ଣ ଇଏ ପାଣି କି ନେଇ ଆପଣ କ'ଣ କହିବେ? ଧନ୍ୟବାଦ। ମୁଁ ଦେବୀ ଅର୍ଗସ ନ୍ୟୁଜକୁ। ଆମର ଏଠି ପ୍ରତ୍ୟେକ ବର୍ଷ ଏଇ ଅଗଷ୍ଟ ସେପ୍ଟେମ୍ବରରେ ପ୍ରତ୍ୟେକ ବର୍ଷ ବନ୍ୟା ହୁଏ। ବ୍ରାହ୍ମଣୀ ନଦୀରୁ ବହୁତ ବଡ଼ ବନ୍ୟା ହେବା ପରେ ଏଠାକାର ଆମ 9 ୱାର୍ଡ଼ର ଯେତେକ ରହିଲେ ଲୋକମାନେ ସେମାନେ ବହୁତ ଅସୁବିଧାରେ ଭୋଗ କରନ୍ତି। ଏଇ କାଲି ରାତିରେ ଅଚାନକ ପାଣି ଆସିଲା, ପାଣି ଆସିବା ପରେ ଏବେ ସମସ୍ତ ରାସ୍ତାଘାଟ ବୁଡ଼ି ଯାଇଛି, ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଲୋକ ଆସିନାହାନ୍ତି। ତାପରେ ଆମର ଏଠାକାର ଲୋକମାନେ ସବୁ ସେଇ ପାଣି ପାଇଁ ଅସୁବିଧାରେ ଭୋଗୁଛନ୍ତି। ରାତିରେ ଘରେ ସାପମାନେ ପଶି ଯାଉଛନ୍ତି, ଆଉ ସାପ ଭୟରେ ବି ଲୋକମାନେ ରାତିରେ ଶୋଉନାହାନ୍ତି, ରାତିରେ ଟର୍ଚ୍ଚ ଘିତି ବୁଲୁଛନ୍ତି। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କନକ ଦୁର୍ଗାଙ୍କର ମୁଖ୍ୟ ରାସ୍ତା। ରାସ୍ତାରେ ବର୍ତ୍ତମାନ ଯିବାକୁ ଆମକୁ ବାଟ ନାହିଁ, ତ ସେପଟରେ ଆମର ଯେଉଁ ବ୍ରାହ୍ମଣ ବସ୍ତି ରହିଲେ ସେମାନେ ବି ଯିବା ଆସିବା ପାଇଁ ଅସୁବିଧା ଭୋଗନ୍ତି। ତ କନକ ଦୁର୍ଗାଙ୍କ ପାଖକୁ ଆମେ ଯିବା ଆସିବା ବର୍ତ୍ତମାନ ପାଇଁ ବିଚ୍ଛିନ୍ନ ହେଇଯାଇଛି। ତ ଆମେ ଚାହୁଁଛୁ ସରକାରଙ୍କ ପାଖକୁ ସରକାର ଆସି କୌଣସି ସହାୟତା ଦେଇକି ଆମକୁ ଏଠିକି ଟିକେ ସହାୟତା କଲେ ଆଉ ଆମ 9 ୱାର୍ଡବାସୀମାନେ ଉପକୃତ ହେବେ। ହଁ, ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ କିଭଳି ଭାବରେ 9 ୱାର୍ଡ ଉପକୃତ ହେବେ ବୋଲି ସେ କହୁଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ପାଇଁ ଯେଉଁଭଳିଆ ଅବସ୍ଥା ସେମାନଙ୍କ ପାଖରେ ପାଣିର ଯେଉଁ ଅସୁବିଧାରେ ସେମାନେ ଅଛନ୍ତି, ଯଦି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିପାରିନି, କିନ୍ତୁ ଯାହା ଜଣାଯାଉଛି ପଟ୍ଟାମୁଣ୍ଡେଇରୁ ଯେଉଁ ବିଡ଼ିଓ ଅଛନ୍ତି, ମଣ୍ଡଳ ଉନ୍ନୟନ ଅଧିକାରୀ ଡାକବାଜି ଯନ୍ତ୍ରରେ ପ୍ରଚାର କରି ଲୋକମାନଙ୍କୁ ସତର୍କ ରହିବା ପାଇଁ କହିଛନ୍ତି। ପାଣି ବଢ଼ିପାରେ ବୋଲି ସେ କହୁଛନ୍ତି, କାହିଁକିନା ବର୍ତ୍ତମାନ ଯେଉଁଭଳି ଅବସ୍ଥା ଗତବର୍ଷ ସେମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ, ସେୟାକୁ ଦୃଷ୍ଟିରେ ରଖି ଅଞ୍ଚଳର ନଦୀ କୂଳିଆ ଦୃଶ୍ୟ ଦେଖାନ୍ତୁ, ଲୋକ କେଉଁ ଅବସ୍ଥାରେ ରହିଛନ୍ତି ଆମେ ତ ଦେଖିପାରୁଛେ କି ଆପଣ ଯାହା କହୁଛନ୍ତି ପ୍ରଶାସନ ପହଞ୍ଚି ପାରିନି କି ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରୁଛି, ଠିକ ଅଛି, ଆମକୁ ଦୃଶ୍ୟ ଦେଖାନ୍ତୁ କେତେ ପାଣି ଅଛି, ଲୋକ କେତେ ପାଣି ଘେରରେ ରହିଛନ୍ତି। ଆପଣ ଦେଖିପାରୁଥିବେ ନୀଳିମା, ଦେଖନ୍ତୁ କିଭଳି ଭାବରେ ପାଣିର ଯେଉଁ ବଢ଼ିଯାଇଛି, ଏଭଳିଆ ଅଞ୍ଚଳରେ ଲୋକମାନଙ୍କର ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡ଼ିଗଲାଣି। ଏଭଳିଆ ବର୍ତ୍ତମାନ ପାଇଁ ଯେଉଁ ନଦୀ କୂଳରେ ଯେଉଁ ଧୋଇଆ ଅଞ୍ଚଳ ଲୋକମାନେ ରହୁଛନ୍ତି, ସେମାନେ ରାସ୍ତା ନାହିଁ, ବର୍ତ୍ତମାନ ପାଣିରେ ବସି ଯିବା ଆସିବା କରୁଛନ୍ତି, ଆମ ପାଖରେ ଯେଉଁ ପାଣିରେ ବସି ଆମ ପାଖକୁ ଆସୁଛନ୍ତି ପ୍ରତିକ୍ରିୟା ଦେବା ପାଇଁ ଏ ଲୋକମାନେ। ଏବଂ କିଛି ଲୋକ ଆମ ଇଏ ବାମପଟରେ ଠିଆ ହେଇଛନ୍ତି ଯେ କି ସେମାନେ କିଭଳି ଭାବରେ ଯିବେ ସେ ରାସ୍ତାରେ, ସେଥିପାଇଁ ଅପେକ୍ଷା କରି ଅଛନ୍ତି ସେମାନେ। ଦେଖନ୍ତୁ ଆପଣ ସିଧାସଳଖ ଆମେ ତାଜା ଚିତ୍ର ଆପଣ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ଲୋକମାନେ ଯିବେ ସେ ରାସ୍ତାରେ, ସେ ଭଲ ଭାବରେ ଅପେକ୍ଷା କରିଛନ୍ତି। ନୀଳିମା, ପ୍ରତିକ୍ରିୟା ନିଅନ୍ତୁ ହିମାଦ୍ରୀ, ଆପଣଙ୍କ ପାଖରେ ସ୍ଥାନୀୟ ଜନତା ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି, ଛୋଟ ପିଲା ବି ରହିଛନ୍ତି, ସେମାନେ କେମିତି କେତେ ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜୀବଜନ୍ତୁ ସରୀସୃପ ଯେଉଁ ରହିଛନ୍ତି, କେତେ ଭୟ ରହିଛି, ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିଲା ନା ନାହିଁ, ପଚାରନ୍ତୁ ଗ୍ରାଉଣ୍ଡ ରିଆଲିଟି କ'ଣ ସେମାନଙ୍କଠାରୁ ପଚାରନ୍ତୁ, ପ୍ରତିକ୍ରିୟା ନିଅନ୍ତୁ।
ଆପଣ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ କେହି ଆସିନାହାନ୍ତି? ସରକାରଙ୍କର କୌଣସି ପ୍ରଶାସନ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ସବୁଠୁ ବଡ଼ ଦୁଃଖଦ କଥା ହେଲା, 9 ନମ୍ବରର ଯେଉଁ ଡିଲରସିପ୍ ରହିଛନ୍ତି ସେ ଏଠୁ 2 କିଲୋମିଟର ବାଟ, ତ ତେଣୁ କାଲି ବର୍ଷାରେ ଆମେମାନେ କିଛି ସ୍ତ୍ରୀ ଲୋକମାନେ ଆଉ ଛୋଟ ଛୋଟ ପିଲାମାନେ ଚାଉଳ ପାଇଁ ଯାଇଥିଲୁ। ତା'ପରେ କିଛି ଲୋକମାନେ ଚାଉଳ ପାଇଛନ୍ତି, ଆଉ କିଛି ଲୋକମାନଙ୍କ ପାଇଁ ସେ ବର୍ତ୍ତମାନ ଢିଲା କରିଦେଲେ, କହିଲେ ତୁମେ ଆଜି ନେଟ୍ ନାହିଁ କି ଆଜି କୌଣସି ପ୍ରକାର ଚାଉଳ ତୁମକୁ ପାଇପାରିବ ନାହିଁ, ତୁମେ ଗୁରୁବାର ଦିନ ଆସ। ତ ଅସୁବିଧା ଏଇଟା ବନ୍ୟା ହେଲା, ତ ଆମେ କେମିତି ଯାଇକି ଚାଉଳ ଆଣିବୁ? ତ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମକୁ ଯଦି କୌଣସି ସ୍ଥାୟୀ ଡିଲର ଆମର ଘର ପାଖରେ ହେଲେ ଆମେ ଟିକେ ଉପକୃତ ହେବୁ, ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି। ଆପଣ କ'ଣ କହିବେ? ମୁଁ ଆଉ କ'ଣ କହିବି, ଭାଇ ତ କହିଲେ ବଡ଼ ଭାଇ, ଆଉ ଆମେ ଆଉ କ'ଣ କହିବି, ସିଏ ଯାହା କହିଲେ ସେଇ ଅସୁବିଧାରେ ଆମେମାନେ ଅଛନ୍ତି। ଆଉ ବର୍ତ୍ତମାନ ପାଇଁ ଏଇ ଯେଉଁ ଦୃଶ୍ୟ ହେଉଛି, ବର୍ତ୍ତମାନ ପାଇଁ ଦଳ ଯେଭଳି ଭାବରେ ନଦୀରେ ମାନେ ଯେଉଁଭଳି ଆସି ତାଙ୍କ ପାଖରେ ପହଞ୍ଚିଲେ, ରାସ୍ତା ଜାମ୍ ହେଲେ, ବିଭିନ୍ନ ପ୍ରକାର ସାପ ବିଷଧର ସାପ ଆସିବାର ଭୟ ଅଛି, ନଦୀକୂଳିଆ ଅଞ୍ଚଳ ଲୋକମାନେ ଆତଙ୍କିତ ଭାବରେ ବେଶ ହଇରାଣ ହରକତ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ହିମାଦ୍ରି ରେଟଲାମ ପ୍ରତିନିଧି ହିମାଦ୍ରି ରାଜନଗର। ରାଜ୍ୟରେ 24 ଘଣ୍ଟାରେ 457 ପଜିଟିଭ, ଏଥିରେ 73 ଜଣ 18 ବର୍ଷରୁ କମ୍ ବର୍ଗର ରହିଛନ୍ତି, 265 ଜଣ କ୍ୱାରେଣ୍ଟିନ୍ ଓ 192 ଜଣ ଲୋକାଲ୍ କେସ୍ ରହିଛି। ଖୋର୍ଦ୍ଧାର ସର୍ବାଧିକ 207 ଜଣ ଆକ୍ରାନ୍ତ ଚିହ୍ନଟ ରହିଛନ୍ତି। ସେପରି କଟକରୁ 44, ବାଲେଶ୍ୱରରୁ 28, ଯାଜପୁରରୁ 18 ଜଣ ସଂକ୍ରମିତ ରହିଛନ୍ତି। ସେପରି ପୁଣି 6 ଜଣଙ୍କ ଜୀବନ ନେଇଛି କରୋନା, ଏହାକୁ ମିଶାଇ 8,114 ପହଞ୍ଚିଛି ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଭାରତକୁ ଖୁବ୍ ଶୀଘ୍ର ମିଳିବ ଆଉ ଏକ କୋଭିଡ୍ ଭ୍ୟାକ୍ସିନ୍। କରୋନାକୁ ମାତ୍ ଦେବାକୁ ଆସୁଛି ରୁଷ୍ର ସ୍ପୁଟନିକ୍ ଲାଇଟ୍ ଭ୍ୟାକ୍ସିନ୍, ଯାହାର ଗୋଟିଏ ମାତ୍ର ଡୋଜ୍ ଶରୀରକୁ କରୋନାଠାରୁ ସୁରକ୍ଷା ଦେବାକୁ ଯଥେଷ୍ଟ ବୋଲି କୁହାଯାଉଛି। ଏହାର ପରୀକ୍ଷଣ ପାଇଁ ଭାରତୀୟ ଡ୍ରଗ୍ସ କଣ୍ଟ୍ରୋଲର ଅନୁମତି ଦେଇସାରିଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ୍ ଅଫ୍ ଇଣ୍ଡିଆ ଡିସିଜିଆଇ ଭାରତରେ ଏହାର ଫେଜ୍ 3 ଟ୍ରାଏଲ୍ ପାଇଁ ମଞ୍ଜୁରୀ ଦେଇଛନ୍ତି। ସବଜେକ୍ଟ ଏକ୍ସପର୍ଟ କମିଟି ଏସିସି ଏହାର ଟ୍ରାଏଲ୍କୁ ମଞ୍ଜୁରୀ ଦେବାକୁ ଡିସିଜିଆଇକୁ ସୁପାରିଶ କରିଥିଲା। ସୂଚନା ମୁତାବକ ଏହା ପୂର୍ବରୁ ମଧ୍ୟ ଜୁଲାଇରେ ରୁଷ୍ର ସିଙ୍ଗିଲ୍ ଡୋଜ୍ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିର ଜରୁରୀକାଳୀନ ବ୍ୟବହାର ପାଇଁ ଏସିସି ସୁପାରିଶ କରିଥିଲା। ନିକଟରେ ଲାନ୍ସେଟ୍ର ଏକ ସର୍ଭେ ରିପୋର୍ଟ ମୁତାବକ ରୁଷ୍ର ସିଙ୍ଗିଲ୍ ଡୋଜ୍ ଟିକାରେ କରୋନା ବିରୋଧରେ 88-84% ଶକ୍ତି ରହିଛି, ଯାହା ଡବଲ୍ ଡୋଜ୍ ଟିକାଠାରୁ ଯଥେଷ୍ଟ ଅଧିକ ବୋଲି ଜଣାପଡ଼ିଛି। ଦୁଷ୍ମନ୍ତ ଆତ୍ମହତ୍ୟାକୁ ନେଇ ବିଜେପି ନେତା ବିଭୁପ୍ରସାଦ ତରାଇଙ୍କ ସାମ୍ବାଦିକ ସମ୍ମିଳନୀ, ଦୁଷ୍ମନ୍ତଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବଣ୍ଟା ଯାଉଥିବା କାର୍ଡ ରାଜ୍ୟରେ ପୁସିଂ କାର୍ଡ ପାଲଟି ଯାଇଛି, ସରକାର ଓଡ଼ିଶାବାସୀଙ୍କୁ ଭଣ୍ଡାଉଛନ୍ତି। ଗତ 8 ତାରିଖରେ ଦୁଷ୍ମନ୍ତ ଦାସ ବିଧାନସଭାରେ ପହଞ୍ଚି ଗଣମାଧ୍ୟମରେ ବିଷ ଖାଇଛି ବୋଲି କହିଥିଲା, ପରେ ପୋଲିସ ତାକୁ କ୍ୟାପିଟାଲ ମେଡିକାଲକୁ ନେଇଥିଲେ। ରେକର୍ଡ ଅନୁସାରେ 12:30 କ୍ୟାପିଟାଲ ମେଡିକାଲରେ ଆଡମିଟ୍ କରାଯାଇ 1:30 କଟକ ମେଡିକାଲକୁ ପଠାଇ ଦିଆଯାଇଥିଲା, କିନ୍ତୁ କଟକ ମେଡିକାଲରେ ଦୁଷ୍ମନ୍ତ 4:00 ପହଞ୍ଚିଥିଲା। ପ୍ରଶ୍ନ, ଭୁବନେଶ୍ୱରରୁ ଗୁରୁତର ଥିବା ଦୁଷ୍ମନ୍ତଙ୍କୁ ଭୁବନେଶ୍ୱର କୌଣସି ଘରୋଇ ମେଡିକାଲରେ କାହିଁକି ଭର୍ତ୍ତି ନକରି କଟକ କାହିଁକି ପଠାଗଲା? ସେହିପରି ଭୁବନେଶ୍ୱରରୁ କଟକ 30 କିଲୋମିଟର ରାସ୍ତା 2.5 ଘଣ୍ଟା କେମିତି ଲାଗିଲା ବୋଲି ପ୍ରଶ୍ନ କରିଛି ବିଜେପି। ଏଥିରୁ ସ୍ୱଷ୍ଟ, କ୍ୟାପିଟାଲରୁ କଟକ ନେବା ଦାୟିତ୍ୱରେ ଥିବା ଲୋକ ହିଁ ଦୁଷ୍ମନ୍ତଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ମାମଲାରେ ମାନବାଧିକାର କମିଶନଙ୍କୁ ଭେଟିଛନ୍ତି ବିଜେପି ଟିମ୍। ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ପଛରେ ସରକାର ଦାୟୀ, ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାକୁ ଯଦି ଠିକ୍ ରୂପେ କାର୍ଯ୍ୟକାରୀ ହୋଇଥାନ୍ତା ତେବେ ହୁଏତ ଦୁଷ୍ମନ୍ତ ବଞ୍ଚିଯାଇଥାନ୍ତେ। ଦୁଷ୍ମନ୍ତ ଦାସଙ୍କ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଧରାଯାଇ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ରଖିଛନ୍ତି ବିଭୁପ୍ରସାଦ ତରାଇ। ବିଧାନସଭା ସମ୍ମୁଖରୁ ଯେଉଁ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଦୁଷ୍ମନ୍ତ ଦାସଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ନେବା ଏବଂ କଟକ ଏସ୍ସିବିରେ ପହଞ୍ଚାଇବା ପର୍ଯ୍ୟନ୍ତ ଯେଉଁମାନେ ସମ୍ପୃକ୍ତ, ସେମାନେ ଏ ଯେଉଁ ବିଳମ୍ବ କରିବାର କାରଣ କ'ଣ ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏହା ଉଦ୍ଦେଶ୍ୟମୂଳକ ଭାବରେ ବିଳମ୍ବ କରାଯାଇଛି, ତାକୁ ଆଦୌ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦିଆଯାଇନାହିଁ ଏବଂ ଯେତେବେଳେ ବିଷ ଖାଇଛି ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ କହୁଥିଲା ସେତେବେଳେ ତାର ସ୍ୱାସ୍ଥ୍ୟ ମଧ୍ୟ ଏତେ ବିଗିଡ଼ି ଯାଇଥିବାର ପ୍ରତୀୟମାନ ହେଉନଥିଲା। ତେଣୁ ଏଥିରୁ ଆମେ ନିଶ୍ଚିତ ଭାବରେ କହିବା ଯେ ଇଏ
आत्महत्या जनित मृत्यु नुहे, ये उद्देश्य मूलक भाव अवहेला जनित मृत्यु एवं ये एक सुपरिकल्पित हत्याकांड राज्य सरकार प्रशासनिक कल जरिया हत्या करा जाइछि बोले आमे निश्चित भाव सिद्धांत पहुंचुछु। आसंता 17 तारीख में प्रधानमंत्री जन्मदिन अवसर सेवा और समर्पण अभियान पालन करिबो बीजेपी। आसंता मास अक्टोबर 7 रे प्रधानमंत्री गुजरात मुख्यमंत्री और देशर प्रधानमंत्री भाव में 20 वर्ष सेवा कार्य और देश प्रति समर्पण पूर्ति होगा जाऊँगी। तेणु ये 20 दिन सेप्टेम्बर 17 अक्टोबर 7 जाए बीजेपी यह सेवा और समर्पण दिवस भाव पालन कर। सबु जिला सदर महकुमा और भुवनेश्वर कार्यालय में बीजेपी यह दिन को पालन कर। कृषक जवान एनडीए सरकार कर कल्याणकारी योजना को लोकों सामने रख देशपाई उत्सर्गीकृत जवान और कृषक को सम्मानित कर बीजेपी बोली कहते प्रदीप पुरोहित। कृषक मोर्चा राष्ट्रीय स्तर आसंता 17 तारीख दिन देशर यशस्वी प्रधानमंत्री नरेन्द्र मोदी जन्मदिन को किसान एवं जवान कर सम्मान दिवस हिसाब से पालन करने स्थिर करतीय जनता पार्टी कृषक मोर्चा 17 तारीख दिन को मोदीजी जन्मदिन को राज्य में किसान एवं जवान सम्मान दिवस हिसाब से पालन करने को जाशार प्रत्येक जिला सदर महकुमार एवं राज्य राजधानी भुवनेश्वर पार्टी कार्यालय भारतीय जनता पार्टी कृषक मोर्चा एक कार्यक्रम को पालित करियो। संबलपुर कुचिंडा बामरा ब्लॉक रे रेल संघर्ष कमिटी पक्षरु धारणा। गड़पोस्ट रे रेल संघर्ष कमिटी पक्षरु सकाळ 6 रु रेल रोक आरंभ होई छि। संबलपुर जिल्लार 5 एवं सुंदरगढ़ जिल्लार 4 पंचायतवासी गमनागमन पई गड़पोस्ट रेल स्टेशन पर निर्भर करथांते। पूर्वरु गड़पोस्ट रे विभिन्न ट्रेन रो स्टॉपेज थिबा बळे एबे ए ट्रेन गुडीकर स्टॉपेज बातिल होई छि, जहा फळरे हजार हजार लोक यातायात पई असुविधार सम्मुखीन होइतबा अभियोग करछन्ते। बातिल होइतबा समस्त ट्रेन गुडीक पुनः रहणी दाबी नै रेल रोक करबाकु निष्पत्ति नै जाइछि। एथिरे 5टी पंचायतवासी क समेत राजनेता शामिल होइछन्ते। दिल्ली पुलिस रो स्पेशल सेल को बड़ सफलता। पाकिस्तान रो संगठित मड्यूल को धरिबारे सफल होई छे। पाक रु प्रसिद्धित दुई आतंकवादी सहित 6 आतंकियों को गिरफ्त करी बड़ विस्फोरण योजना को पंड कर दिल्ली पुलिस रो स्पेशल सेल। उत्तर प्रदेश महाराष्ट्र एवं दिल्ली में चढ़ऊ कर 6 जन को गिरफ्त कर। गिरफ आतंकी विपुल परिमाण विस्फोरक सहित अस्त्रशस्त्र जबत होकट आईईडी जबत हो। पार्वण समय विस्फोरण करने उद्देश्य थे आतंकवादी गिरफ्त मध्य उस्मामा और जिसान पाकिस्तान जाए 15 दिन ट्रेनिंग नहीं जमापड़ी। सेठे से आतंकी ट्रेनिंग दिया तेज ट्रेनिंग देवार काम कौन आतंकी नहीं बर पाकिस्तान सेनार दुईज अफिसर देखा जमापड़ी। ओसामा और जिसान चलित बर्ष एप्रिले ओमान कराची जाते। दिल्ली पुलिस स्पेशल सेल स्पेशल सीपी नीरज ठाकुर कहते ये आतंकी मड्यूल लिंक डी कंपानी सहित रही। ग्रुप में 14-15 जन सामिल रही सूचना रही। सहित सीमा आरपटू यह परिचा जमापड़े दुईट टीम परिचा गोटे टीम को दाऊद इब्राहीम भाई अनीस इब्राहीम कोऑर्डिनेट करथुआ जणा पछि। तेबे ए आतंकी मानकु गिरफ करबा पई मल्टी स्टेट ऑपरेशन करा जैथिबा जणा पछि। इसके स्पेशल सेल को टेरर के खिलाफ मुहिम में एक बड़ी सफलता मिली है। एक मल्टी स्टेट ऑपरेशन में हमने 6 लोगों को गिरफ्तार करा है। खास बात इसमें यह है कि इन 6 में 2 आदमी ऐसे भी हैं जो कि पाकिस्तान में जाकर अभी इसी साल ट्रेनिंग कर वापस आए हैं। केंद्रीय एजेंसी से हमें एक इनपुट मिला था कि भारत के कुछ प्रमुख शहरों में कुछ आतंकी घटनाएं करने की एक साजिश हो रही है जो कि बॉर्डर के उस पार से है। इस सीरियस इनपुट को देखते हुए दिल्ली पुलिस के स्पेशल सेल ने एक खास टीम कॉन्स्टिट्यूट करी जो डीसीपी प्रमोद खुशवाहा के सुपरविजन में थी और एसीपी हृदय भूषण और ललित जोशी के अंडर ये टीम कॉन्स्टिट्यूट की गई। बदलिव भारत सरकार रक्षा मंत्रालय ठिकना। दिनक 7,000 अधिक कर्मचारी जी नूतन कोठा। तीनिटी सेनार 27 कार्यालय रायसीना हिल अंचल को स्थानांतर। 775 कोटी टंका व्यय निर्माण होई दुईट नूतन बहुमला विशिष्ट कोठा। एने सूचना रक्षा मंत्रालय पक्षर दीजिए। सूचना प्रधानमंत्री नरेन्द्र मोदी गुरुवार दुईट कार्यालय कम्प्लेक्स उद्घाटन करार संभावना रही। निर्माण होता दुईट अट्टाड़े 1500 अधिक कार्य पार्किंग सुविधा रही।
केन्द्रीय भिस्ता प्रकल्प अधीन गृह नगर उन्नयन मंत्रालय द्वारा निर्मित नूतन अट्टाड़िका एक आधुनिक परिवेश अनुकूल सबुज परिवेश प्रदान कर। समय बुलेटिन को रखा, नमस्कार।